ସେ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେବାକୁ ସମ୍ପନ୍ନ କରିବେ, ପ୍ରଭୁଙ୍କର ସେବାକୁ ସମ୍ପନ୍ନ କରିବେ। ଏ ମଧ୍ୟ ତାଙ୍କର ମନର ପ୍ରତିଜ୍ଞା ରହିଛି। ମନର ସଂକଳ୍ପ ନେଇକି ସେ ଯାତ୍ରା କରି ଆସି ପହଞ୍ଚି ଯାଇଛନ୍ତି ଅଣବେଢ଼ାର ନିର୍ମଳ ଭାବରେ। ତେଣୁ ଆମେ ପ୍ରଭୁଙ୍କର ସେବା ତ ଦର୍ଶନ କରୁଛେ, ପ୍ରଭୁଙ୍କୁ ଦର୍ଶନ କରୁଛେ, ପ୍ରଭୁଙ୍କ ନୀଳଚକ୍ରଙ୍କୁ ଦର୍ଶନ କରୁଛେ। ନାଇଁ, ସେ ନୀଳଚକ୍ରକୁ ଦର୍ଶନ କରିଦେଲେ ଗୋଟେ ଆଶ୍ୱାସନା ଆସେ। ସେ ଆଶ୍ୱାସନା କିଏ ଦିଏ? ନା ସେ ପ୍ରଭୁଙ୍କ ପାଖରୁ ଆସିଥାଏ। ଅସ୍ଥିର ମନ, ଅସ୍ଥିରତା ଭାବ ନେଇ ସମସ୍ତେ ଆସିଥିବେ, ତାଙ୍କର ସିଦ୍ଧାନ୍ତ ଗୋଟିଏ ଥିବ, କିନ୍ତୁ ପ୍ରଭୁଙ୍କୁ ଦର୍ଶନ କରିକି ହଉ ବା ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ ପରେ ତାଙ୍କ ସିଦ୍ଧାନ୍ତ ବଦଳି ଯାଏ। ପ୍ରଭୁଙ୍କ ସିଦ୍ଧାନ୍ତକୁ ସ୍ୱୀକାର କରିଯାଆନ୍ତି। ପ୍ରଭୁ କୁହନ୍ତୁ କି ନ କୁହନ୍ତୁ, ସେ ସ୍ୱୀକାର କରିଯାଏ, ମୋର ପରିବର୍ତ୍ତନ ହେଇଗଲା, ମୋର ସିଦ୍ଧାନ୍ତ ପରିବର୍ତ୍ତନ କରିଦେଲି। କାହିଁକି ନା ଇଏ ପ୍ରଭୁଙ୍କର ଆଦେଶ, ପ୍ରଭୁଙ୍କ ଆଦେଶକୁ ସେ ସ୍ୱୀକାର କରିଯାଏ। ତାର ଭାବନାର ପରିବର୍ତ୍ତନ ପ୍ରଭୁଙ୍କ ଦ୍ୱାରା ହେଲା। ପ୍ରଭୁ ହିଁ ଏହା ଚାହୁଁଛନ୍ତି, ପ୍ରଭୁ ଏହା ଆଦେଶ ଦେଇଛନ୍ତି, ସିଏ ଅକୁଣ୍ଠ ଚିତ୍ତରେ ସେ ସ୍ୱୀକାର କରିଯାଏ ଇଏ ପ୍ରଭୁଙ୍କର ଆଦେଶ। ତେଣୁ ତାର କର୍ମ, ତାର କ୍ରିୟା, ତାର ଗନ୍ତବ୍ୟସ୍ଥଳ, ତାର ଭାବନା ସବୁକିଛି ପରିବର୍ତ୍ତନ କରିଦିଏ ପ୍ରଭୁଙ୍କ ପାଇଁ। ସେଥିପାଇଁ ଯିଏ ଯୋଉ ଭାବନା ନେଇକି ଆସୁ, ସେ ଯେତେବେଳେ ଭାବନା ପରିବର୍ତ୍ତନ ଧାରାରେ ସେ ଗୋଟେ ସାନ୍ତ୍ୱନା ମିଳିଯାଏ ତାକୁ। ନୀଳଚକ୍ରକୁ ଦେଖିଲେ ମନରେ ଗୋଟେ ଶକ୍ତି ଆସେ, ମନରେ ଗୋଟେ ସାନ୍ତ୍ୱନା ଆସେ। କାହିଁକି ନା ଏ ସେବା କୁହନ୍ତୁ, ଏ ପତାକା କୁହନ୍ତୁ, ନୀଳଚକ୍ର କୁହନ୍ତୁ, ସ୍ଥିର ଭାବରେ ରହି ଆମେ ଦର୍ଶନ କରୁଛେ। ଯେମିତି ନାନା ଅବତାର ନେଇ ଅବନୀ ଭାରକୁ ଉଶ୍ୱାସ କରିବା ସହିତ ଭକ୍ତ କୂଳକୁ ଅଭୟ ଆଉଁଶ ଆଶ୍ୱାସନା ଦେଲା ପରେ ସେ କଳିଯୁଗରେ କେବଳ ଗୋଟିଏ ଜାଗାରେ ସ୍ଥିର ହୋଇ ବସିଛନ୍ତି, ତାହା ହଉଛି ନୀଳାଦ୍ରି କନ୍ଦର ରତ୍ନ ସିଂହାସନ ରତ୍ନ ମଣ୍ଡପରେ। ବୟସ ଆସିବ, ଶେଷ ଅବସ୍ଥା, ଜୀବନର ଶେଷ ଅବସ୍ଥା ଆସେ। ସମସ୍ତେ ଥାଇ ମଧ୍ୟ ନିରାଶୟ ନିରାଶୟ ଲାଗିଥାଏ। ବନ୍ଧୁ ବାନ୍ଧବ, କୁଟୁମ୍ବ ସପରିବାର ଥାଇ ମଧ୍ୟ ନିରାଶୟ ନିରାଶୟ ଲାଗିଥାଏ। ଗୋଟିଏ ଆଶ୍ରୟ ସ୍ଥାନ, ଗୋଟିଏ ଆଶା ବିଶ୍ୱାସ ହେଇଯାଆନ୍ତି ପ୍ରଭୁ ଜଗନ୍ନାଥ। ସେତେବେଳେ ଆମେ କହୁ, ମୋର ସମସ୍ତେ ଥିଲେ ମଧ୍ୟ ଜଣିଏ ମୋ ପାଇଁ ଅଛି, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଭୁଲିଯାଏ ସଂସାର, ଭୁଲିଯାଏ ତାର ସ୍ନେହ ମମତାକୁ, ଭୁଲିଯାଏ ପରିବାରର ମମତାକୁ, ବାନ୍ଧି ହେଇଯାଏ ପ୍ରଭୁଙ୍କର ଭାବ ଡୋରିରେ। କହେ ମୋର ସମସ୍ତେ ଅଛନ୍ତି, ସପରିବାର ଅଛନ୍ତି, କିନ୍ତୁ ଗୋଟିଏ ପରିବାରର ମୋର ଆରାଧ୍ୟ ମୁଖ୍ୟ ଉପାସ୍ୟ ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ପ୍ରଭୁଙ୍କୁ ସ୍ୱୀକାର କରିଯାଏ, ପ୍ରଭୁଙ୍କୁ ଗ୍ରହଣ କରିଯାଏ। ଅନେକ ପରିବାରର ସଦସ୍ୟ ଥିଲେ ମଧ୍ୟ ପ୍ରମୁଖ ଇଷ୍ଟ ଶ୍ରେଷ୍ଠ ଅଗ୍ରାଧିକାର ଦିଏ ପ୍ରଭୁଙ୍କୁ। ସିଏ ପ୍ରଭୁ ମୋ ପାଇଁ ଅଛନ୍ତି, ସାନ୍ତ୍ୱନା ପାଇଥାଏ ପ୍ରଭୁଙ୍କ ଠାରୁ। ମାନସ ପଟରେ ଚିନ୍ତା କରିଥାଏ ମହାପ୍ରଭୁଙ୍କୁ କିମ୍ବା ଅହରହ ନିତ୍ୟ ଭଗବାନଙ୍କୁ ଭଜୁଥାଏ, ତାଙ୍କ ନାମକୁ ଭଜୁଥାଏ। ସେଇ ଭଜିବା ଭିତରେ ପ୍ରଭୁଙ୍କର କେତେବେଳେ ଆଶ୍ୱାସନା ସେ ପାଇଯାଏ। ସେ ଆଶ୍ୱାସନା ପାଇଗଲା ପରେ ସେ ନିଜକୁ ଦୃଢ କରିନିଏ ଯେ ମୋର କେହି ଥାଉ କେହି ନଥାଉ, ମୋର ଜଗନ୍ନାଥ ଅଛନ୍ତି, ମୋର ଜଗନ୍ନାଥ ଅଛନ୍ତି। ଯୋଉ ଜଗନ୍ନାଥଙ୍କୁ ଯେତିକି ବିଶ୍ୱାସ କରନ୍ତି, ଜଗନ୍ନାଥ ଦାଣ୍ଡକୁ ତାଠୁ ଅଧିକ ବିଶ୍ୱାସ କରନ୍ତି ସମସ୍ତେ। ଧନ୍ୟ ଜଗନ୍ନାଥ, ଧନ୍ୟ ଜଗନ୍ନାଥ, ଧନ୍ୟ ତୁମର ଇଏ ଲୀଳା। ନାଇଁ, ଯୁଗେ ଯୁଗେ ନାନା ଅବତାର ସେ ନେଇଛନ୍ତି। କାହିଁକି? ପ୍ରଳୟ ପୟୋଧି ଜଳକୁ ଲମ୍ଫ ଦେଇ ଉଦ୍ଧାର କଲେ ବେଦର ସାରବତାକୁ। ବେଦ ଉଦ୍ଧାର କରିଥିଲେ ପ୍ରଭୁ, ମୀନ ଅବତାର। ତେଣୁ ମନ୍ଦିର ଧାରଣ କରି ସାନ୍ତ୍ୱନାର ବାଣୀ ଶୁଣାଇଲେ ପୁରନ୍ଦର ଆଦି ଦେବବୃନ୍ଦ। ଭାଙ୍ଗିଦେଲେ ହିରଣ୍ୟକାଶ୍ୟପର ମୁହାସ, ଭାଙ୍ଗିଦେଲେ ସେ ହିରଣାକ୍ଷର ମୁହାସ, ଫିଙ୍ଗିଦେଲେ ହିରଣ୍ୟ କଶିପୁର ସାହସ। କେତେବେଳେ ବଳିକୁ ଛଳି ଦେଲେ ତ ପୁଣି କେତେବେଳେ ରାବଣକୁ ଦଳିଦେଲେ। ସେ କାହାକୁ ଛଳି ଦିଅନ୍ତି, କାହାକୁ ବଳି ଦିଅନ୍ତି, କାହାକୁ ଦଳି ଦିଅନ୍ତି, ସିଏ ହିଁ ଜାଣନ୍ତି। ଚାଲିଛି ପ୍ରଭୁଙ୍କର ସେବା। ସେଥିପାଇଁ ପ୍ରତ୍ୟକ୍ଷଦର୍ଶୀ ଏବଂ ଯିଏ ବି ଯୋଉ ମାଧ୍ୟମରେ ଦର୍ଶନ କରୁନା କାହିଁକି, ପ୍ରଭୁ ଆପଣଙ୍କ ଭିତରେ ସେ ହଜିଯାଏ। ଆପଣଙ୍କର ତତ୍ତ୍ୱ ଦର୍ଶୀ ଭାବରେ ସିଏ ନିଜେ ହିଁ ସ୍ୱୀକାର କରିଯାଏ। ତତ୍ତ୍ୱଦର୍ଶୀ ବଳରାମ ଦାସ। ପଞ୍ଚ ସଖାଙ୍କ ଭିତରେ ତତ୍ତ୍ୱଦର୍ଶୀ ହେଉଛନ୍ତି ବଳରାମ ଦାସ। ଜଗନ୍ନାଥଙ୍କୁ ବେଦାନ୍ତର ବ୍ରହ୍ମ ବୋଲି ସ୍ୱୀକାର କରି ବନ୍ଦନା କଲେ ସିଏ। କାହିଁକି? ଜଗନ୍ନାଥକୁ ବେଦାନ୍ତର ବ୍ରହ୍ମ ସେ ସ୍ୱୀକାର କରିଛନ୍ତି। ପତାକା ଗଣ୍ଠିଲାଟିକୁ ନେବା ପରେ ଟିକିଏ କ୍ଷଣକ ପାଇଁ ହଉନା କାହିଁ ଟିକେ ରହିଗଲେ। ଆପଣ ଭାବିଥିବେ କଣ କଷ୍ଟସାଧ୍ୟ କାମ। ପ୍ରତ୍ୟେକ କାର୍ଯ୍ୟ କଷ୍ଟସାଧ୍ୟ ହେଲେ ମଧ୍ୟ କଷ୍ଟ କଣ ସେ ଜଣା ପଡି ନଥାଏ। ଏ ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କୃପା। ତେଣୁ ସେଇ ପ୍ରଭୁଙ୍କର ଲୀଳା ଆମେ କହୁଛେ। କେତେବେଳେ ବଳିକୁ ଛଳି ଦେଲେ ତ ପୁଣି କେତେବେଳେ ରାବଣକୁ ଦଳି ଦେଲେ। ତେଣୁ ତତ୍ତ୍ୱଦର୍ଶୀ ବଳରାମ ଦାସ ଜଗନ୍ନାଥକୁ ବେଦାନ୍ତର ବ୍ରହ୍ମ ବୋଲି ସ୍ୱୀକାର କରିକି ସିଏ ମଧ୍ୟ କହିଛନ୍ତି, ସିଏ ଜଗନ୍ନାଥ ହଉଛନ୍ତି ବେଦାନ୍ତର ବ୍ରହ୍ମ। ସର୍ବଦା ନୀଳାଦ୍ରିରେ ସ୍ଥିତ, ଏଥୁ ସକଳ କୁନ୍ତି ଜାତ। ସର୍ବଦା ଯିଏ ନୀଳାଦ୍ରିରେ ରହିଛନ୍ତି, ନୀଳାଦ୍ରି ନୀଳକନ୍ଦର ପୁରୀ ପରମ ପାବନ କ୍ଷେତ୍ର ଜଗନ୍ନାଥ ଧାମ। ଯୋଉ ଧାମକୁ ଆସିଲେ ସମର୍ପିତ ହେଇ ଭକ୍ତ କାହା ପାଖରେ ନା ପ୍ରଭୁଙ୍କ ପାଖରେ। ସେବକ ସଂକେତ ପ୍ରଦାନ କରୁଛନ୍ତି ଯେ ସମସ୍ତେ ଏକମାତ୍ର ଠାକୁର ସେଇ ଜଗତ ବନ୍ଧୁ ଜଗତ ଠାକୁର ଜଗନ୍ନାଥଙ୍କ ପାଖରେ ସମର୍ପିତ ହେଇଯିବା। କାହିଁକି ନା ସର୍ବଦା ନୀଳାଦ୍ରିରେ ସ୍ଥିତ, ଏଥୁ ସକଳ ହୁନ୍ତି ଜାତ। ସମସ୍ତ ଅବତାର ମାନ ଜାତ ହୋଇନ ପଶେ ପୁଣ, ବେଦାନ୍ତ ସାର ବ୍ରହ୍ମ ଏହି ବେଦ ହିଁ ବର୍ଣ୍ଣି ନ ପାରେ। ଯାହାଙ୍କ ସମ୍ପର୍କରେ ବେଦ ନେତି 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 ବର୍ଣ୍ଣନା କରିପାରେନି, ଅବର୍ଣ୍ଣନୀୟ, ଅପ୍ରକାଶ୍ୟ, ଅପ୍ରକଟ୍ୟ। କିନ୍ତୁ ସେଦିନ ଦିଅଁ ଅପୂର୍ଣ୍ଣ ରହିଗଲେ ମୋରି ପାଇଁ ବୋଲି ଭାବି ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଆତ୍ମଗ୍ଲାନିରେ ଜର୍ଜରିତ ହୋଇ ଆତ୍ମବିସର୍ଜନ କରିବା ପାଇଁ ଦୃଢ ସଂକଳ୍ପ ହେଲେ, ସେତେବେଳେ ଭଗବାନ କଣ କଲେ? ଭକ୍ତର ଭରା ଭାବ ପ୍ରବଣତାରେ ଭାରି ହୋଇକି ଭାବଭୋଳ ଭାବଗ୍ରାହୀ ଶୁଣେଇଲେ। ଠାକୁର ବୋଇଲେ, ରାଜା ହୋଇଲି କୁଇ ବାଇ, କଳି ଯୁଗେ ବସିବୁ ବୌଦ୍ଧ ରୂପ ହୋଇ। ଏ ଅବନ୍ତୀ ନରେଶ, ଏ କଳି ଯୁଗରେ ଆମେ ଆଉ କୁଆଡେ ଯିବୁ ନାହିଁ କି ଧାଁ ଧାଉଡ କରିବୁ ନାହିଁ, କେବଳ ବସିଯିବୁ ସେଇ ଅପଲୋକ ନେତ୍ରରେ ସାରା ସଂସାରକୁ ଚାହିଁ। ଦେଇଥିବା ବାଣୀକୁ ଚରିତାର୍ଥ କରିବାକୁ ଯାଇକି ମହାପ୍ରଭୁ ଏବେ ଗୋଟିଏ ଜାଗାରେ ବସିଛନ୍ତି। ତାଙ୍କ ଅପଲୋକ ଚକା ନୟନରେ ସମସ୍ତଙ୍କ ଗତିବିଧିକୁ ସେ ନିରୀକ୍ଷଣ କରୁଛନ୍ତି। ହଜେଇ ଦେଇଛନ୍ତି ନାଇଁ। ସାରିଆ ଭିକ କଣ କହିଲେ? ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଏ ଭଜନ ମଧ୍ୟ ଆପଣ ଶୁଣିଥିବେ। ଏ ଭଜନଟି, ଏ ଶବ୍ଦଟି, ଏ ଧାଡ଼ିଟିଏ ଆସିଲା ମାନେ ଆପଣଙ୍କର ଶ୍ରୀକ୍ଷେତ୍ରର ଭାବନା ମନ ଭିତରେ ଆସିଯାଏ। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଅର୍ଥାତ ଏ ଶଙ୍ଖନାଭି ମଣ୍ଡଳରେ ଶ୍ରୀକ୍ଷେତ୍ର ମଉଡମଣି, ଶ୍ରୀକ୍ଷେତ୍ରର ମଉଡମଣି ଚକା ଆଖି ମେଲେଇ ବସିଛନ୍ତି ତାଙ୍କର। ନିଶ୍ଚିତ ଭାବରେ ଦେଖିବେ, ପ୍ରଭୁଙ୍କ ସମ୍ପର୍କରେ, କ୍ଷେତ୍ର ସମ୍ପର୍କରେ ବିସ୍ତୃତ ଭାବରେ ଅଷ୍ଟାଦଶ ପୁରାଣ ଥିଲେ ମଧ୍ୟ ସ୍କନ୍ଦ ପୁରାଣରେ ଆମେ ଦେଖିଥାଉ ଏ କ୍ଷେତ୍ର ମହିମା, ଏ ପ୍ରଭୁଙ୍କର ମହିମା, ସବୁ କିଛି, ଏ ନାଭିମଣ୍ଡଳ ସବୁ କିଛି ବର୍ଣ୍ଣିତ ହେଇଥାଏ। ଶ୍ରୀକ୍ଷେତ୍ରର ଆକାର ଶଙ୍ଖ ସଦୃଶ ବୋଲି କୁହାଯାଏ। ତେଣୁ ଇଏ ଶଙ୍ଖ କ୍ଷେତ୍ର। ଶଙ୍ଖ କ୍ଷେତ୍ରର ମଧ୍ୟ ଭାଗରେ ପ୍ରଭୁ ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଚାଗୁର ଜେନ ଭଦ୍ରାୟା ବାମ ଭାଗେ ରଥ ଚରଣ ଯୁତମ ବ୍ରହ୍ମା ରୁଦ୍ର ଇନ୍ଦ୍ର ବନ୍ଦ୍ୟମ ବେଦାନାମ ସାରବିଷମ ସୁଜନ ପରିକୃତମ ଓମ୍ ବ୍ରହ୍ମ ଦାରୁ ଭଜୟ। ଶଙ୍କର ଭଗବାନ ବ୍ରହ୍ମା ରୁଦ୍ର ଇନ୍ଦ୍ର ଯାହାଙ୍କର ବନ୍ଦନା କରନ୍ତି, ଦେବତା ମାନେ ଯାହାଙ୍କର ଦର୍ଶନ କରିବା ପାଇଁ କି ଅପେକ୍ଷା, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ଶବ୍ଦରେ ଭକ୍ତ ତାଙ୍କର ଚାହିଁ ରହିଥିଲେ ପ୍ରଭୁଙ୍କର ସେଇ ପରିବର୍ତ୍ତନର ସମୟକୁ, ଅପେକ୍ଷା କରିଥିଲେ ପ୍ରଭୁଙ୍କର ପରିବର୍ତ୍ତନର ପତାକା ପରିବର୍ତ୍ତନର ସମୟକୁ। ପ୍ରକୃତରେ ଇଏ ପରିବର୍ତ୍ତନର ସମୟ ନୁହେଁ। ଦିନ ଯାଇକି ରାତି ଆସିବ, ଦିନ ପଳେଇବ ରାତି ଆସିବ, ଇଏ ପରିବର୍ତ୍ତନ ସମୟ। ମହାପ୍ରଭୁ ସେଇ ପରିବର୍ତ୍ତନର ଧାରାରେ ସମସ୍ତଙ୍କୁ ରଖିଛନ୍ତି। ଭକ୍ତମାନେ କିଭଳି ଭାବରେ ଭାବ ବିହଳିତ ହେଉଛନ୍ତି ଦେଖନ୍ତୁ। ସକଳ ପ୍ରାଣ ଆଜି ଆକର୍ଷିତ ମହାପ୍ରଭୁ ପ୍ରାଣକୃଷ୍ଣଙ୍କ ନିକଟରେ, ସକଳ ପ୍ରାଣ ଆକର୍ଷିତ। ଯେମିତି ଜଗନ୍ନାଥଙ୍କ ଚକା ଆଖିରେ ସମସ୍ତେ ଆକର୍ଷିତ ହେଇଯାଆନ୍ତି, ସେମିତି ପ୍ରଭୁଙ୍କର ଧ୍ୱଜାବନ୍ଧା ସମୟରେ ନୀଳଚକ୍ର ପ୍ରତି ଆକର୍ଷିତ ହେଇଯାଆନ୍ତି, ସେବା ପ୍ରତି ଆକର୍ଷିତ ହେଇଯାଆନ୍ତି। ଚକା ଆଖିର ଏତେ ଆକର୍ଷଣ ଯିଏ ଅନୁଭବ କରିଥାଏ, ସିଏ ଅନୁଭବ କରିଥାଏ ଧ୍ୱଜାବନ୍ଧାର ଏତେ ଆକର୍ଷଣ। କି ପାଠ ପଢାଏ ସେ କରୁଣା କଟାକ୍ଷ। କାରଣ ଜଗନ୍ନାଥଙ୍କ ଇଏ ପାଠ୍ୟକ୍ରମରେ ଯିଏ ଆସିଛି, ଜଗନ୍ନାଥଙ୍କ ପାଠକୁ ପଢିଛି, ସେ ପାଠ ଟିକେ ସ୍ୱତନ୍ତ୍ର ପାଠ। କାରଣ ସବୁଠି 1ରେ 1 ମିଶେଇ ଦେବେ ସେଠି 2 ହେଇଯିବ, କିନ୍ତୁ ଜଗନ୍ନାଥଙ୍କ ପାଖରେ 1ରେ 1 ମିଶେଇ ଦେଲେ ସିଏ କହିବେ 1 ହବ, ଏଠି 2 ହବନି। ଏଠି 1ରେ 1 ମିଶିଲେ 1 ହେଇଥାଏ। ତେଣୁ ଚକା ଆଖିର ଏତେ ଆକର୍ଷଣ, କି ପାଠ ପଢାଏ ସେ କରୁଣା କଟାକ୍ଷ, ସେ ଚକା ନୟନ ପଛରେ କି ରହସ୍ୟ ଅଛି, ଯିଏ ତାକୁ ଦେଖି, ଯିଏ ତାକୁ ଦେଖି ସେ ଆଖି ଭିତରେ ସେ ରହିଯାଆନ୍ତି। ଧ୍ୱଜା ସ୍ତମ୍ଭକୁ ଆଣି କାଲିର ପତାକାକୁ ଉଲାଗି କରି ଆଜିର ପତିତ ପାବନ ହଳଦିଆ ରଙ୍ଗର ପତାକାକୁ ବାନ୍ଧିଦେଲା ପରେ ମୁହୂର୍ତ୍ତକ ମଧ୍ୟରେ ଅନନ୍ତ ଆକାଶକୁ ପୁନର୍ବାର ଯେତେବେଳେ ଊର୍ଦ୍ଧ୍ୱଗାମୀ କରିଦିଅନ୍ତି, ଭକ୍ତଙ୍କର ଊର୍ଦ୍ଧ୍ୱ ବାହୁ ମହାପ୍ରଭୁଙ୍କ ପ୍ରତି ହେଇଯାଏ। କେତେ ଆନନ୍ଦ, କେତେ ଖୁସି, କେତେ ଉଲ୍ଲାସିତ ପ୍ରସନ୍ନତା ମନ ହେଇଯାଏ।